bird on a tree. I'm just sitting here. I got time. It's clear to see. From up here, the world seems small. We can sit together. It's so beautiful, you and me. We're meant to be in the great outdoors, forever free. ସେଇଟା ହେଉଛି ଆମ ଓଡ଼ିଆ ପରମ୍ପରାରେ ଗୋଟେ ବିରାଟ ବଡ଼ କଥାଟେ ଅଛି। ତେଣୁ ସେଇ ପରମ୍ପରାକୁ ଆଗେଇ ନେବା ପାଇଁ ମୋର ୱାଇଫ୍ ପୁନମ ମୋର ସାବିତ୍ରୀ ସିଏ ଚେଷ୍ଟା କରିଥିଲେ ଯେ ହେଲମେଟ୍ ଉପହାର ଦେବା ପାଇଁ। ଏଇଟା ଗୋଟେ ସିମ୍ବୋଲିକାଲ କଥା, କାରଣ ମୁଁ କଟକ ଟାଉନ୍ ଭିତରେ ହେଉଛି, ସ୍କୁଟର ଚଲାଇ ଆଣି ବାହାରକୁ ଯେତେବେଳେ ଯାଏ କାର୍ ନେଇକି ଯାଏ, ତେଣୁ ଯେତେବେଳେ ଯାଏ ବାହାରକୁ ସେତେବେଳେ ସେ କୁହନ୍ତି ସିଟ୍ ବେଲ୍ଟ ପିନ୍ଧିବା ପାଇଁ। ଏ ମାଧ୍ୟମରେ ସିଏ ସବୁ ସାବିତ୍ରୀମାନଙ୍କୁ ସୂଚାଇ ଦେଲେ ଯେ ଆପଣମାନେ ଯଦି ଆପଣଙ୍କ ହଜବେଣ୍ଡ ମାନେ ବାଇକ୍ ଚଲାଉଛନ୍ତି ତାହେଲେ ତାଙ୍କୁ ହେଲମେଟ୍ ଦିଅନ୍ତୁ, କାରଣ ହେଲମେଟ୍ ଖାଲି ଦିଅନ୍ତୁନି, ତାଙ୍କୁ ଇନସିଷ୍ଟ କରନ୍ତୁ ଯେ ସେମାନେ ହେଲମେଟ୍ ପିନ୍ଧିବେ ଏବଂ ତାଙ୍କର ଜୀବନର ସୁରକ୍ଷା ହେଉଛି ଅସଲ ସାବିତ୍ରୀ ବ୍ରତର ହେଉଛି କଥାଟା ରହିବ। ତେଣୁ ଏ ଯୁଗରେ ଜନ୍ମ ହେଉଛି ରୋଡ୍ ଆକ୍ସିଡେଣ୍ଟ, ତେଣୁ ଆଗରୁ ଜନ୍ମଠାରୁ ସିନା ସାବିତ୍ରୀ ଛଡ଼େଇ ଆଣିଥିଲେ, ଏବେ କିନ୍ତୁ ରୋଡ୍ ଆକ୍ସିଡେଣ୍ଟ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି ସେଥିରୁ ସାବିତ୍ରୀମାନେ ତାଙ୍କ ହଜବେଣ୍ଡମାନଙ୍କୁ ଏହିପରି ଭାବରେ ଅଟକାଇ ପାରିବେ। ଆଚ୍ଛା ଭାଉଜ କ'ଣ କହିବେ, କାଲି ଆପଣ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ, କାଲି ମାନେ ଭାଇଙ୍କୁ ଆପଣ ହେଲମେଟ୍ ମାନେ ଉପହାର ସ୍ୱରୂପ ଦେଇଥିଲେ, ତ କ'ଣ ମନରେ କେମିତି ଚିନ୍ତାଧାରା ଆସିଲା, ଗୋଟେ ନୂଆ ପ୍ରୟାସ, ଗୋଟେ ନୂଆ ସମାଜ, ଗୋଟେ ବାର୍ତ୍ତା ଦେଲେ, କ'ଣ କହିବେ, କେମିତି ଆପଣ ପ୍ଲାନ୍ କରିଥିଲେ? ସମସ୍ତେ ହେଲମେଟ୍ ପିନ୍ଧିକି ବ୍ୟବହାର କରନ୍ତୁ, ମୁଁ ବି ଗାଡ଼ି ଚଲାଇଲେ ହେଲମେଟ୍ ପିନ୍ଧିକି ଯାଏ, ସମସ୍ତେ ହେଲମେଟ୍ ପିନ୍ଧିକି ଯାଆନ୍ତୁ। କଟକରେ ବହୁତ ଲୋକକୁ ଦେଖିଛି ଯେ କେହି ହେଲମେଟ୍ ପିନ୍ଧିକି ଯାଉନାହାନ୍ତି, କାରଣ କଟକଟା ତ ଠିକ୍ ଅଛି ଚଳିବ, ବଟ୍ ଭୁବନେଶ୍ୱର ଗଲାବେଳେ ଯାଆନ୍ତି। ଆଣ୍ଡ ଏବେ ବି ଯାହା ଆମର ରୁଲ୍ସ ହେଲା କି ପେଟ୍ରୋଲ ହେଲମେଟ୍ ପିନ୍ଧିଲେ ହିଁ ପେଟ୍ରୋଲ ଦିଆଯିବ, ବଟ୍ କ'ଣ କରୁଛନ୍ତି, ହେଲମେଟ୍ ବାହାର କରୁଛନ୍ତି, ପିନ୍ଧୁଛନ୍ତି, ପେଟ୍ରୋଲ ନେଉଛନ୍ତି, ଛାପ ବାହାର କରିଦେଇ ଚାଲିଯାଉଛନ୍ତି, ତ ଠିକ୍ ସେଗୁଡ଼ାକ ସମସ୍ତେ ଆମେ ନିଜକୁ ହିଁ ନିଜେ ଠକୁଛେ। ଆମେ ଖାଲି ଏତିକି କରିବା କଥା ପେଟ୍ରୋଲରେ ସରି ଗାଡ଼ିରେ ଗଲାବେଳକୁ ହେଲମେଟ୍ ୟୁଜ୍ କରିବା, ଆଣ୍ଡ କାର୍ରେ ଗଲାବେଳେ ସିଟ୍ ବେଲ୍ଟ ଲଗେଇ ବାନ୍ଧିବା, ଆଉ ମୋବାଇଲ୍ ନ ୟୁଜ୍ କରିକି ଯିବା, ଆମେ ନିଜେ ସେଫ୍ଟି ରହିବା, କାରଣ ଦୁର୍ଘଟଣାରେ କାହାର ମୃତ୍ୟୁ ନ ହଉ। ଦେହ ଖରାପ ହେଲେ ତା ସେଇଟା ଅଲଗା କଥା, ଫ୍ୟାମିଲି ହଁ ସେଇଟା ତ ସତ କଥା, କାରଣ ସେ ଗୋଟିଏ ପୁରୁଷ ଲୋକକୁ ପଛେ ତାଙ୍କ ଫ୍ୟାମିଲି ଟନେଇକି ବସନ୍ତି। ମୁଁ କହିବା କଥା ହେଉଛି 5 ମିନିଟ୍ ଲେଟ୍ ହଉ ପଛେ ଯେଉଁ ଜାଗାକୁ ପହଞ୍ଚିବାକୁ ଚାହୁଁଛନ୍ତି ସେ ଜାଗାକୁ ପହଞ୍ଚନ୍ତୁ, ଆଉ ତାଙ୍କ ଘରକୁ ସେ ସେଫ୍ଟି ଆସନ୍ତୁ, କାରଣ ତାଙ୍କ ପାଇଁ ବୋଲି କହିବା ସମସ୍ତେ ଅନେଇ ବସିଛନ୍ତି। ସେତିକି ତେବେ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଆପଣ ପ୍ରୟାସ କାଲି